ଆମେ ଭୋଟ ପାଇଁ ରାଜ ମାସ କରିବୁ ଭୋଟ ପକେଇବା ପାଇଁ ଆମର ଯାହା ଆଗକୁ ଭୋଟ ପକେଇଥିଲୁ ରାଜମାଙ୍କ ୱାର୍ଡ଼ ଅଛି ଆମର ସେଠି ଭୋଟ ହେବ ବୋଲି ଆସିଥିଲୁ ଭୋଟ ଲିଷ୍ଟ ଆସିନାହିଁ ବୋଲି କହିଲାକୁ ଆଉ ଏମିତି ବାସଯାକ ଟେଲା ପେଲା କରି ଝିଅ ପିଲାମାନେ ଟେଙ୍କର ପଳାଇଲା ଆମେ 7 ରାତିରେ ଆଇସ୍ କରି ବସିଥିଲୁ 12 ବେଳେ ଦେବୁ ଘଣ୍ଟେ ବେଳେ ହେବ ବୋଲି ଇଏ ମୋତେ ଏ ରାଗ କଲା ସେଟା ପାଇଁ ରାଗ ହେଇଗଲା ଖାଇବାଟ ପିଇବାଟ ବୋକ ହେଇଗଲା ବାକ୍ସ ଟେକି କରି ପଳାଇ ଆସିଲା ସେଟା ପାଇଁ ଆଜ୍ଞା ମାନେ ଆସିକରି ମୋତେ ବାଟରେ ଟେକି ଦିଅ ବୋଲି କରି ସେ ନେଉଛି।